ଯଦି ଆପଣଙ୍କୁ ଦୁର୍ବଳ ଅନୁଭବ ହେଉଛି ବା ଦୁର୍ବଳତା ନେଇ ସଙ୍କେତ ମିଳୁଛି, ତେବେ ଆପଣଙ୍କ ଶରୀରରେ ନିଶ୍ଚିନ୍ତ ଭାବେ ରୋଗ ପ୍ରତିରୋଧକ ଶକ୍ତି କମ ହୋଇଛି ବୋଲି ଅନୁମାନ କରାଯାଇପାରେ। ଅନେକ ସମୟରେ ଶରୀରରେ ପୋଷକ ତତ୍ତ୍ୱର ଅଭାବ କାରଣରୁ ଦୁର୍ବଳତା ଭଳି ସମସ୍ୟା ଦେଖାଦେଇଥାଏ। ଏହାର ପ୍ରଭାବ ଆମର ଦୈନନ୍ଦିନ କାର୍ଯ୍ୟ ଉପରେ ପଡ଼ିଥାଏ। ଆସନ୍ତୁ, ଆପଣଙ୍କୁ କିଛି ସ୍ୱତନ୍ତ୍ର ଖାଦ୍ୟ ବାବଦରେ ଜଣାଇବୁ, ଯାହାକି ଆପଣଙ୍କ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ସେଉ ଶକ୍ତିରେ ଭରପୁର ଥିବା ପ୍ରାକୃତିକ ମଧୁ ଓ ଫାଇବର ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ସେଉ ଖାଇବା ଦ୍ୱାରା ଶରୀର ଦୀର୍ଘ ସମୟ ଧରି ଫିଟ୍ ରହିଥାଏ। ସେଉରେ ଆଣ୍ଟି ଅକ୍ସିଡେଣ୍ଟ ବହୁ ମାତ୍ରାରେ ଥିବାରୁ ଏହା ବି ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଯଦି ଆପଣ ସାରା ଦିନର ଥକ୍କାପଣ ଦୂର କରିବାକୁ ଓ ଶରୀରର ଶକ୍ତି ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଦୈନିକ କିଛି ବାଦାମ ଖାଇବା ଜରୁରୀ। ଏହା ସହ କାଜୁ ଓ ଅଖରୁଟ ଓ ଚିଆ ମଞ୍ଜି ବି ଆପଣଙ୍କ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇବାରେ ସହାୟକ ହୋଇଥାଏ। ବିଟ୍: ଏକ ସର୍ବେକ୍ଷଣରୁ ଜଣାପଡ଼ିଛି କି ବିଟ୍ରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ରକ୍ତ ପ୍ରବାହକୁ ତୀବ୍ର କରିଥାଏ। ବିଟରୁ ମିଳୁଥିବା ନାଇଟ୍ରେଟ୍ ଶରୀରରେ ନାଇଟ୍ରିକ ଅକ୍ସାଇଡର ମାତ୍ରା ବୃଦ୍ଧି କରିଥାଏ। ଏହା ଫଳରେ ଶରୀରକୁ ଅଧିକରୁ ଅଧିକ ଅମ୍ଳଜାନ ମିଳିବା ସହ ଶକ୍ତି ସ୍ତରକୁ ବୃଦ୍ଧି କରିଥାଏ। ଏହାକୁ ଖାଇବା ଦ୍ୱାରା ତ୍ୱଚାରେ ବି ଚମକ ଆସିଥାଏ। ମିଠା ଆଳୁ ଶରୀରରେ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା ଫାଇବର ଓ କାର୍ବସ୍ ହଜମ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଫଳରେ ଏହାକୁ ଖାଇବାର ଅନେକ ସମୟ ପର୍ଯ୍ୟନ୍ତ ଶରୀର ଆକ୍ଟିଭ ରହିଥାଏ। ଶୀତ ଋତୁରେ ଲୋକମାନେ ପିଇବା ପାଣିର ମାତ୍ରା କମ କରିଦେଇଥାନ୍ତି। ଏହା ଫଳରେ ଶରୀର ଦୁର୍ବଳ ଲାଗିଥାଏ। ଶୀତ ଋତୁରେ ହଜମ ଶକ୍ତିକୁ ଠିକ ରଖିବାକୁ ଉଚିତ ପରିମାଣର ପାଣି ପିଇବା ନିହାତି ଜରୁରୀ। ତେଣୁ ଆପଣ ଦୈନିକ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ।